नमस्कार आपण समस्त को आर्गस न्यूज रा जगशक्ति कार्यक्रम को स्वागत करुछु। आज अध्याय रे आमे अर्थराइटिस बा आंठु गंठी रे विभिन्न गंठी रे होतवा जंत्रणा पाई योग करिबा। विभिन्न प्रकार अर्थराइटिस अछि एवं कारण मध्य विभिन्न प्रकार अछि। डिजेनरेशन वयस दृष्टि पोस्चुराल डिफेक्ट बसवार खाइबा पीवार अनियमितता विभिन्न प्रकार अलग खाइबा ता छड़ा आमर देहर विभिन्न प्रकार केमिकल सिक्रेशन एवं मानसिक असंतुलन द्वारा मध्य एही रोगर उत्पन्न होता है। विभिन्न प्रकार मेडिसिन माध्यम रे आमे ताकु दबाई दऊ किंतु बेसी क्रोनिक हेला परे ताकु आमे आउ नियंत्रण रे आनी पारु नाही। प्रथम रे जदि आमे अभ्यास करिबा बहुत छोट छोट अभ्यास घरे बसिकी मध्य करि परिबा कले निश्चित भाव तार उपकार पाइबा। आसन्त मिसी करिबा केतो अभ्यास आमे वर्तमान प्रथमे करिबा ब्रीदिंग बा श्वास प्रश्वास रो नियंत्रण करिबा। प्रथमे ब्रीदिंग को आमर जो प्रकार ब्रीदिंग अछि आम जो प्रकार श्वास प्रश्वास चालीछि नियंत्रण रे बा ठीक रे चालिनि ताकु संतुलन करिबा। आमे बा किबा डाहाण हाथ को पेट ऊपर रखिबा दीर्घ श्वास पेट को नबा एवं पेटरु श्वास को छाड़िबा एक दुई पुणी श्वास पेट को नबा श्वास पेटरु छाड़िबा तीन पेट को श्वास नबा संपूर्ण रूप से पुणी पेटरु श्वास को छाड़िबा धीरे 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 संपूर्ण रूप से आमर ध्यान रहिबो पेट उपरे एवं लंबा श्वास प्रश्वास श्वास नबा चार श्वास छाड़िबा एवं नाभि को मेरुदंड आड़ को नहीं जीवा पूरा श्वास को छाड़दबा पाँच पुणी पूर्ण रूप से श्वास नबा पेट को फुलेबा श्वास छाड़िबा एवं नाभि को मेरुदंड आड़ को नहीं जीवा को चेष्टा करिबा फोर्स करिबा नहीं धीरे धीरे करिबा एवं आराम रे करिबा। अभ्यास को बंद करिबा हाथ को आंठू ऊपर रखिबा कांध को ढीला छाड़ दबा। यही अभ्यास बहुत सहज किंतु बहुत लोक साधारणतः पेट को श्वास नहीं पारती ना श्वास नवा बेले साधारणतः पेट भितर को चली जाए किसी लोकंर एवं श्वास छाड़ला बेले पेट आगे आसे किंतु आम कौन करवा श्वास नवा पेट को फुलाइबा श्वास छाड़ पेट को भितर को नवा श्वास नवा पेट फुल यही अभ्यास बसिकदी बसिक शोकपर एवं जदि पेट उपरे हाथ रखिबा किंबा पेट उपरे किछि बुक पुस्तक आउ किछि रखि के मध्य हम तको फुलै परिबा। वर्तमान आमे क्रीबा शक्ति विकासक करिबा श्वास नबा मुंडकु पछकु श्वास छाडिबा मुंडकु आगकु नबा श्वास नबा पछकु श्वास छाड़ीबा आग को यही अभ्यास को चालू रखिबा। यही अभ्यास करिबा समय गळार आग भाग एवं गळार पछ भागर स्ट्रेच को अनुभव करिबा दीर्घ आरामदायक स्ट्रेच श्वास नेला बेले सम्मुख भाग रे श्वास छाड़ीला बेले गळार पछ भागर स्ट्रेच को अनुभव करिबा। शरीर अन्य भाग स्थिर श्वास नबा एवं श्वास छाड़ीबा श्वास नेबा मुंड को पछ को नबा गळार आग भाग रे स्ट्रेच को अनुभव करिबा श्वास छाड़ीबा गळार पछ भाग रे स्ट्रेच को अनुभव करिबा किछ समय कला परे विश्राम करिबा परिवर्तन को अनुभव करिबा। वर्तमान आमे धीरे धीरे दुई गोड़ को सीधा करिबा। अभ्यास आमे आमर जो गोईठी ताकु
ଆଗ ପଛ କରିବା, ଆଗକୁ ନେବା ଏବଂ ଗୋଟେ ଗୋଡ଼ ବାଁ ଗୋଡ଼କୁ ପଛକୁ ନେବା। ଏକ ଦୁଇ ତିନି ଚାରି ଆଣ୍ଠୁ ସିଧା ରହିବ, ପାଞ୍ଚ ଛଅ ସାତ ଆଠ ନଅ ଦଶ। ବର୍ତ୍ତମାନ ଦୁଇ ଗୋଡ଼କୁ ଆଗକୁ ନେବା, ଏକ ପଛକୁ ନେବା, ଦୁଇ ଆଗକୁ ନେବା, ଦୁଇ ପଛକୁ ନେବା, ତିନି ଚାରି ପାଞ୍ଚ। ବର୍ତ୍ତମାନ ଆମେ ତାକୁ ଘଣ୍ଟା ଘଣ୍ଟା ଦିଗରେ ଏବଂ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲେଇବା। ଏକ ଦୁଇ ତିନି ଚାରି ପାଞ୍ଚ, ପୁଣି ଘଣ୍ଟା ଘଣ୍ଟା ବିପରୀତ ଦିଗରେ, ଏକ ଦୁଇ ତିନି ଚାରି ପାଞ୍ଚ। ବିଶ୍ରାମ କରିବା ଏବଂ ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ ଆଣ୍ଠୁ ପାଇଁ କରିବା। ଆମେ ଜଙ୍ଘ ପାଖରେ ଛନ୍ଦିବା, ଜଙ୍ଘ ପାଖରେ ଧରିବା ଏବଂ ଆଣ୍ଠୁକୁ ସିଧା କରିବା। ଏକ ଦୁଇ ଯେତିକି ହୋଇପାରିବ, ଦୁଇ ତିନି ଚାରି ପାଞ୍ଚ, ଏମିତିକି ସମୟ ରଖିବା, ଧରିକି ଦଶ କାଉଣ୍ଟ ପର୍ଯ୍ୟନ୍ତ ରଖିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ। ବର୍ତ୍ତମାନ ଆମେ ତାକୁ ଘଣ୍ଟା ଘଣ୍ଟା ଦିଗରେ ଏବଂ ଘଣ୍ଟା ଘଣ୍ଟାରେ ବିପରୀତ ଦିଗରେ ବୁଲେଇବା। ଦୁଇ ତିନି ଚାରି ପାଞ୍ଚ, ଘଣ୍ଟା ଘଣ୍ଟାରେ ବିପରୀତ ଦିଗରେ, ଏକ ଦୁଇ ତିନି ଚାରି ପାଞ୍ଚ, ସିଧା କରିବା। ବର୍ତ୍ତମାନ ଆମେ ବାଁ ଗୋଡ଼ରେ କରିବା। ବର୍ତ୍ତମାନ ହାତକୁ ଛନ୍ଦିବା, ଜଙ୍ଘ ପଛପଟେ ଧରିବା ଏବଂ ଆଣ୍ଠୁକୁ ସିଧା କରିବା। ଏକ ଦୁଇ ତିନି, ପୁରା ଷ୍ଟ୍ରେଚ୍ କରିବା, ଚାରି ପାଞ୍ଚ, ଏମିତି କରିବାନି, ପୁରା ଷ୍ଟ୍ରେଚ୍ କରିବା ଏବଂ ଧରି ରଖିବା, ଷ୍ଟ୍ରେଚ୍ କରିବା ଯେତିକି ହୋଇପାରିବ। ଯଦି ଆମେ ଏତେ ଉଠେଇ ପାରୁନେ ଏମିତି କରିବା, ଏଇ ଅବସ୍ଥାରେ ଏତିକି କରିବା, ଷ୍ଟ୍ରେଚ୍ କରିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ। ବର୍ତ୍ତମାନ ଆମେ ଘଣ୍ଟା ଘଣ୍ଟା ଦିଗରେ, ଏକ ଦୁଇ ତିନି ଚାରି ପାଞ୍ଚ, ପୁଣି ଅନ୍ୟ ପଟରେ, ଏକ ଦୁଇ ତିନି ଚାରି ପାଞ୍ଚ। ବିଶ୍ରାମ କରିବା, ଆଣ୍ଠୁ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦେଖିବା। ବର୍ତ୍ତମାନ ଆମେ ବସି ଆସନ କରିବା, ଅର୍ଦ୍ଧକଟି ଚକ୍ରାସନ। ଯଦି ଆମେ ଏମିତି ବସିପାରୁଥିବା ସୁଖାସନରେ ବସିବା, ନଚେତ୍ ଯଦି ସୁଖାସନରେ ବସିବା ପାଇଁ ଆଣ୍ଠୁରେ ଯନ୍ତ୍ରଣା ହେଉଛି, ତାହେଲେ ଆମେ ଯେକୌଣସି ସହଜ ଉପାୟରେ ବସିବା, ସିଧା କରିପାରିବା କିମ୍ବା ଆମେ ଯେଉଁଠି ସହଜ ହେବ ସେହି ଅବସ୍ଥାରେ ବସିବା। ଦୁଇ ହାତକୁ ଆମେ ଜଙ୍ଘ ପାଖକୁ ଆଣିବା, ନିତମ୍ବ ପାଖକୁ ଆଣିବା, କାନ୍ଧ ସିଧା କରିବା, ଅର୍ଦ୍ଧକଟି ଚକ୍ରାସନ କରିବା, ବସି ଡାହାଣ ପାଖରେ ଧୀରେ ଧୀରେ ଶ୍ୱାସ ନେବା, ଡାହାଣ ହାତକୁ କାନ୍ଧ ସମାନ୍ତରକୁ ଆଣିବା, ସମାନ ହେଲା ପରେ ପାପୁଲିକୁ ଉପରକୁ କରିବା, ପୁଣି ଦୀର୍ଘ ଶ୍ୱାସ ନେବା, ବାହୁକୁ କାନ ପାଖରେ ଲଗାଇବା ଏବଂ ଉପରକୁ ନେବା ଏବଂ ବାଁ ପଟକୁ ମୋଡ଼ିଯିବା, ଏମିତି ବାଙ୍କି ଯିବାନି ବେଶୀ, ସିଧା କରିବା ଏବଂ ଯେତିକି ସମ୍ଭବ ସେତିକି ଯିବା। ବାଁ ପାଖ ଷ୍ଟ୍ରେଚ୍ ରହିବ, ପୁରା ସିଧା ରହିବ। ବର୍ତ୍ତମାନ ଏଠି କ'ଣ ନ କରିବା, ଏଇଠି କହୁଣୀ ପାଖରୁ ବାଙ୍କିବାନି, କହୁଣୀ ପାଖରୁ ସିଧା ରହିବ ଏବଂ ଏମିତି ହେବାନି, ସିଧା ରଖିବା କିମ୍ବା ପଛକୁ ଯିବାନି। ବର୍ତ୍ତମାନ ଆମେ ଧ୍ୟାନ ଦେବା, ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବା
ଆଖି ବନ୍ଦ କରିବା, ଆମର ହାତର ଆଙ୍ଗୁଳି ଉପରେ ଧ୍ୟାନ ଦେବା, ହାତ ଆଙ୍ଗୁଳିର ଗଣ୍ଠି ଉପରେ ଧ୍ୟାନ ଦେବା, ପାପୁଲି ପାପୁଲିର ପଛ ଭାଗ ଉପରେ ଧ୍ୟାନ ଦେବା, ଆଙ୍ଗୁଳିଠୁ ନେଇ କାନ୍ଧ ପର୍ଯ୍ୟନ୍ତ ଷ୍ଟ୍ରେଚ୍କୁ ଅନୁଭବ କରିବା, କାନ୍ଧଠୁ ନେଇ ଅଣ୍ଟା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଅଣ୍ଟାଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ଷ୍ଟ୍ରେଚ୍କୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ପରିବର୍ତ୍ତନକୁ ଦେଖିବା, ରକ୍ତ ପ୍ରବାହକୁ ଦେଖିବା। ବର୍ତ୍ତମାନ ଧୀରେ ଧୀରେ ଡାହାଣ ହାତକୁ ସମାନ୍ତରକୁ ଆଣିବା ଏବଂ ହାତକୁ ଆମେ କାନ୍ଧ ସମାନ୍ତରକୁ ଆଣିବା। କାନ୍ଧ ସମାନ୍ତରକୁ ଆସିସାରିଲା ପରେ ପାପୁଲିକୁ ପଛ ତଳକୁ କରିବା ଏବଂ ଧୀରେ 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 ହାତକୁ ଜଙ୍ଘ ପାଖକୁ ଆଣିବା, ବିଶ୍ରାମ କରିବା ଏବଂ ଡାହାଣ ପାଖରେ ହୋଇଥିବା ପରିବର୍ତ୍ତନକୁ ଦେଖିବା ଆଖି ବନ୍ଦ କରି। ବର୍ତ୍ତମାନ ଧୀରେ ଧୀରେ ବାଁ ହାତକୁ ଉଠାଇବା, କାନ୍ଧ ସମାନ୍ତର ହେଲା ପରେ ପାପୁଲିକୁ ଉପରକୁ କରିବା ଏବଂ ପୁଣି ଧୀରେ ଧୀରେ ଶ୍ୱାସ ନେଇ କାନ ପାଖକୁ ଲଗାଇବା। ଆମେ କ'ଣ କରିବା ନେଇ ଏଠି, ଏବଂ ଧୀରେ ଧୀରେ ଡାହାଣ ପାଖକୁ ମୁଡ଼ିଯିବା। ଏହି ଅବସ୍ଥାରେ ଆମେ କିଛି ସମୟ ରହିବା ଏବଂ ପରିବର୍ତ୍ତନକୁ ଅନୁଭବ କରିବା। କିଛି ସମୟ ରହିବା ପରେ ପୁଣି ଧୀରେ ଧୀରେ ସିଧା ରଖିବା ଏବଂ ହାତକୁ ଧୀରେ ଧୀରେ କାନ ପାଖରୁ ନେଇ ଆସିବା ଏବଂ କାନ୍ଧର ସମାନ୍ତରକୁ ଆଣିବା। ଆସିଲା ପରେ ପାପୁଲିକୁ ତଳକୁ କରିବା ଏବଂ ଧୀରେ ଧୀରେ ଆମେ ହାତକୁ ପାଖକୁ ନେଇ ଆସିବା ଏବଂ ବିଶ୍ରାମ କରିବା। ବାଁ ଏବଂ ଡାହାଣ ପାଖରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ ଅଭ୍ୟାସ କରିବା ହାତର ଅଙ୍ଗୁଳି ଶକ୍ତି ବିକାଶକ। ଆମେ ଆଙ୍ଗୁଳିକୁ ଷ୍ଟ୍ରେଚ୍ କରିବା, ମୁଠି କରିବା, ମୁଠି ବାନ୍ଧିବା ଏବଂ ତାକୁ ଷ୍ଟ୍ରେଚ୍, ପୁରା ଷ୍ଟ୍ରେଚ୍ କରିବା। ଏକ, ଦୁଇ, ତିନି, ଶ୍ୱାସ ପ୍ରଶ୍ୱାସ ସାଧାରଣ ରହିବ। ଚାରି, ପାଞ୍ଚ। ବର୍ତ୍ତମାନ କ'ଣ କରିବା, ଗୋଟେ ଆଙ୍ଗୁଳିକୁ ମୁଠି କରିବା, ଆଉ ଗୋଟେ ଆଡ଼କୁ ଷ୍ଟ୍ରେଚ୍ କରିବା। ଏକ, ପୁଣି ଖୋଲିବା, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏମିତି ପୁଣି ଷ୍ଟ୍ରେଚ୍ କରିବା, କିଛି ସମୟ ରଖିବା। ଷ୍ଟ୍ରେଚ୍ କଲାବେଳେ ଆମେ ଧ୍ୟାନ ଦେବା ଯେ ପ୍ରତ୍ୟେକ ଆଙ୍ଗୁଳିକୁ ସମାନ ଭାଗରେ ଷ୍ଟ୍ରେଚ୍ କରୁଛେ, ଯେମିତି ସମାନ ଭାଗରେ ଷ୍ଟ୍ରେଚ୍ କରୁଛେ, ସମାନ ଭାଗରେ ଷ୍ଟ୍ରେଚ୍ କରୁଛେ। ପୁଣି ଢିଲା ଛାଡ଼ିଦେବା, ପୁଣି ଷ୍ଟ୍ରେଚ୍ କରିବା, କିଛି ସମୟ ରଖିବା, ପୁଣି ଢିଲା ଛାଡ଼ିଦେବା, ପୁଣି ଷ୍ଟ୍ରେଚ୍ କରିବା, ପୁଣି ଢିଲା ଛାଡ଼ିଦେବା ଏବଂ ଢିଲା ଛାଡ଼ି କିଛି ସମୟ ରଖିବା ଏବଂ ହେଉଥିବା ପରିବର୍ତ୍ତନକୁ ଦେଖିବା। କ'ଣ ପରିବର୍ତ୍ତନ ଦେଖିବା, ରକ୍ତର ପ୍ରଭାବକୁ ଦେଖିବା, ନର୍ଭସ୍ର ବା ସ୍ନାୟୁର ସତେଜତାକୁ ଅନୁଭବ କରିବା। ବର୍ତ୍ତମାନ ପଞ୍ଝା ଭଳିଆ କରିବା, ଆଙ୍ଗୁଳିକୁ ପଞ୍ଝା ଭଳିଆ ପୁରା ଟାଇଟ୍ କରିବା, ଟାଇଟ୍ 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 କରିବା, ପୁରା ଟାଇଟ୍ କରିବା, ପୁରା ଟାଇଟ୍ କରିବା, ପ୍ରତ୍ୟେକ ଜଡ଼କୁ, ପ୍ରତ୍ୟେକ ଗଣ୍ଠିକୁ ଟାଇଟ୍ କରିବା। ଢିଲା ଛାଡ଼ିଦେବା, ପୁଣି ଆଉଥରେ କରିବା, ପୁରା ଟାଇଟ୍ କରିବା, ପ୍ରତ୍ୟେକ ଗଣ୍ଠିକୁ, ଆଙ୍ଗୁଳିର ପ୍ରତ୍ୟେକ ଗଣ୍ଠିକୁ ଟାଇଟ୍ କରିବା, ମୁହଁକୁ ବିକୃତ କରିବା ନାହିଁ। ଟାଇଟ୍ କଲାବେଳେ ମୁହଁ ହସ ହସ ରହିବ। ଢିଲା ଛାଡ଼ିଦେବା, ପୁଣି ଟାଇଟ୍ କରିବା ଏବଂ ବିଶ୍ରାମ କରିବା। ଆଣ୍ଠୁ ଉପରେ ଦୁଇ ହାତକୁ ରଖିବା, ଆଖି ବନ୍ଦ କରି ଆଙ୍ଗୁଳିରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ କରିବା ମଣିବନ୍ଧ ଶକ୍ତି ବିକାଶକ। ବା ଆମର ଥିବା କଚଡ଼ି ପାଖରେ, ମଣିବନ୍ଧ ପାଖରେ ଆକୁ ମୋମେଣ୍ଟ କରିବା, ମୁଠି କରିବା ଏବଂ ଆଗ ପଛ କରିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ବର୍ତ୍ତମାନ ଦୁଇ ଦୁଇ ହାତକୁ, ଏକ, ପୁଣି ଉପରକୁ ନେବା, ଦୁଇ, ତିନି, ଚାରି, ପାଞ୍ଚ, ପୁଣି ଆମେ ସାଇଡ଼୍କୁ ନେବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। ପୁଣି ଆମେ ଗୋଟେ ଆଗ ନେବା, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଯଦି ଆମେ କିଛି ରଖିପାରୁନେ ସମୟ, ଟିକେ ବିଶ୍ରାମ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ଆମେ
साइड को नबा एवं ठीक सेमितिका क्लॉक घंटा घंटा दिगरे घंटा घंटा विपरीत दिगरे बुलेबा एक दुई तीन चार पाँच विपरीत दिगरे एक दुई तीन चार पाँच विश्राम करबा वर्तमान आमे शवासन रे विश्राम करबा गभीर निद्रा सहित मध्य समान निद्रा माध्यम रे जति कि आमकु विश्राम मिलि थाए ठीक समिति आमे 10 मिनिट या 5 मिनिट शवासन रे विश्राम कले 3-4 घंटा गभीर निद्रा रो फल पाई थाउ एवं शरीर प्रत्येक अंग को विश्राम मिलि थाए आम शरीर को प्रत्येक अंग को जिते विश्राम देवु आम शरीर से सुस्थ एवं सबल रहिबो दीर्घ श्वास नेबा अकार उच्चारण करिबा एवं अधिक विश्राम स्थिति को नै नेबा एवं बेसी विश्राम अनुभव करिया पई दीर्घ श्वास नेबा एवं उकार रो उच्चारण करिबा ओ संपूर्ण शरीर को ढिला छाड़ दबा मुंड को ढिला छाड़ दबा दीर्घ श्वास नेबा मकार रो उच्चारण करिबा धीरे धीरे दीर्घ श्वास नेबा एवं ओंकार उच्चारण करिबा धीरे धीरे दुई गोड़ को पाख को आणवा दुई हाथ को जघ पाख को आणवा डाहाण हाथ को मुंड ऊपर को नवा बा गोड़ को आंठू पाखर मोड़ा बा हाथ को छाती ऊपर रखा डाहाण कड़माड़ी शोवा बा गोड़ को डाहाण गोड़ ऊपर रखा बा हाथ को बा जंघ ऊपर रखा संपूर्ण शरीर को एक सरल रेखा रखा बा हाथ को छाती पाख को आणवा एवं दुई हाथ साहय धीरे धीरे बहुत धीरे धीरे आखि बंद कर आखि खोलवा ना बंद कर बस जावा कौन सी ध्यान आसन बसी जावा वर्तमान आम प्राणायाम अभ्यास करवा चंद्र अनुलोम विलोम प्राणायाम करवा नासिक मुद्रा करवा दिशी आंगुली एवं मझी आंगुली को मोड़ा एवं हाथ को नाक पाख को आणवा डाहाण नाक को बंद करवा पा नाक श्वास नवा आ छाड़ यह अभ्यास को आम 2-3 मिनिट पर्यंत करवा विश्राम करवा वर्तमान आम भ्रमरी प्राणायाम करवा भ्रमरी प्राणायाम कौन करवा जीभर अग्रभाग को आम तालुर लगेबा एवं गला पाखरु मुहुमाछर शब्द को बाहर करवा दीर्घ श्वास नवा जो मानकर बेसी हो पारे बेसी करिवे किंतु मु स्वभावतः 15 सेकंड पर्यंत करूची
ଦୀର୍ଘ ଶ୍ୱାସ ନେବା। ପୁଣି ଥରେ ଦୀର୍ଘ ଶ୍ୱାସ ନେବା, କମ୍ପନକୁ ଅନୁଭବ କରିବା। କାନ୍ଧକୁ ଢିଲା ଛାଡ଼ିଦେବା। ଭ୍ରମରୀର ଉଚ୍ଚାରଣ ଦ୍ୱାରା ଶରୀରରେ ହେଉଥିବା ପରିବର୍ତ୍ତନକୁ, କମ୍ପନକୁ ଅନୁଭବ କରିବା, ସୁସ୍ଥତାକୁ ଅନୁଭବ କରିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏହି ଅଧ୍ୟାୟରେ ଅର୍ଥରାଇଟିସ୍ ବା ଗଣ୍ଠିରେ ହେଉଥିବା ଯନ୍ତ୍ରଣାକୁ କେମିତି କମ୍ କରିବା ସେଥିପାଇଁ ଯୋଗ କଲେ, ଏବଂ ପୁରା ସପ୍ତାହ ଆମେ ଏହି ଅର୍ଥରାଇଟିସ୍ ବିଷୟରେ ଅଭ୍ୟାସ ଗୁଡ଼ିକ କରିବୁ। ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଆମ ସହିତ କରନ୍ତୁ। ଅଧା ଘଣ୍ଟା ସମୟ ଆମ ନିଜ ପାଇଁ ଦେବା ଏବଂ ରୋଗମୁକ୍ତ ରହିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଆଜି ଆମର ପ୍ରଶ୍ନ ନେବା, ପ୍ରଶ୍ନକର୍ତ୍ତାଙ୍କୁ ଶୁଣିବା କ'ଣ ସେ କହୁଛନ୍ତି। ଆଜିର ପ୍ରଶ୍ନ ଅଛି ରବି ପାତ୍ରଙ୍କର, ଢେଙ୍କାନାଳରୁ। ବବନ ବୟସ 52 ବର୍ଷ। ଭାଇଙ୍କର ପ୍ରଶ୍ନ ହେଉଛି, ବାରମ୍ବାର ତାଙ୍କ ପେଟ ଖରାପ ରହୁଛି, ଲୁଜ୍ ମୋସନ୍ ରହୁଛି, ଏବଂ ବାରମ୍ବାର ସେ ପାଇଖାନାକୁ ଯାଉଛନ୍ତି, ଲାଗୁଛି କ୍ଲିଅର ହେଉନି ମୋସନ୍, କ'ଣ କରିବେ? ସାଧାରଣତଃ କୁହନ୍ତି ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରମ୍, କିମ୍ବା ଆମର ପେଟର ବାରମ୍ବାର ଖରାପ ହେବା। ପେଟ ରୋଗ ବିଷୟରେ ଯୋଗ ଯେତେବେଳେ ଅଧ୍ୟାୟ ହେଉଛି ତାକୁ ଦେଖନ୍ତୁ, ଏବଂ ଆଜି ଗୋଟେ ଅଭ୍ୟାସ ଆମେ ଦେଖାଉଛୁ। ଆମର ଅନନ୍ତ ଭାଇ ଦେଖାଇବେ, ଉଡ଼ିଆନ ବନ୍ଧ, ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା, ବଡ଼ିକୁ ସିଧା କରିବା, ପେଟକୁ ଭିତରକୁ ନେବା, ଏବଂ ସମସ୍ତ ମାଂସପେଶୀକୁ ଉପର ଆଡ଼କୁ ଟାଣିକି ଧରିବା ଛାତି ଆଡ଼କୁ, ଏବଂ ନାଭିକୁ ମେରୁଦଣ୍ଡକୁ ଲଗାଇବା ଭଳିଆ ଚେଷ୍ଟା କରିବା। ଶ୍ୱାସକୁ ରଖିବା, କିଛି ସମୟ ପାଇଁ ରଖିବା, ଏବଂ ଢିଲା ଛାଡ଼ିଦେବା। ଏହି ଅଭ୍ୟାସରୁ 3-5 ଥର କରିବା, ଖାଲି ପେଟରେ କରିବା, କଲେ ନିଶ୍ଚିତ ଭାବରେ ଉପକାର ପାଇପାରିବେ। ଏବଂ ଏହି ଅଭ୍ୟାସକୁ କଲାପରେ ତାପରେ ଅଗ୍ନିସାର କ୍ରିୟା କରିବା। ପ୍ରଥମେ ଏହି ଅଭ୍ୟାସ କରନ୍ତୁ କିଛି ଦିନ, ମାସେ 2 ମାସ 3 ମାସ କରନ୍ତୁ, ଆଉ ଥରେ ଜାଣିନେବା। ଦୁଇ ହାତକୁ ସିଧା ରଖିବା, ଏବଂ ଆମେ ପେଟର ସମସ୍ତ ମାଂସପେଶୀକୁ ଛାତି ଆଡ଼କୁ ଉପରକୁ ଟାଣିକି ଧରିବା, ଏବଂ ଅନୁଭବ କରିବା ନାଭି ଯେମିତି ମେରୁଦଣ୍ଡକୁ ଲାଗୁଛି। ଶ୍ୱାସକୁ ବନ୍ଦ କରିବା ଏବଂ ମୁଣ୍ଡକୁ ଛାତି ପାଖରେ ଲଗାଇବା, ବିଶ୍ରାମ କରିବା। ତା ଛଡ଼ା ଏ ଅଭ୍ୟାସ ତ ଦୈନିକ କରିବେ, ଏବଂ ଆସନ୍ତୁ ଆମେ ଆମର ଆୟୁର୍ବେଦ ଆଚାର୍ଯ୍ୟ ଆ ବିଷୟରେ କ'ଣ କହୁଛନ୍ତି, ଏବଂ ଆମେ କ'ଣ କଲେ ପେଟର ଯେଉଁ ରୋଗ ଅଛି ଆଉ ଠିକ୍ କରିପାରିବା, ଶୁଣିବା ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ। ନମସ୍କାର, ଜୟ ଜଗନ୍ନାଥ। ରବି ବାବୁ, ଆପଣଙ୍କର ଯେଉଁ ବାରମ୍ବାର ଲୁଜ୍ ମୋସନ୍ ହେଉଛି, ଏଥିପାଇଁ ଆପଣ ଯେଉଁ ଗାଁରେ ଆମର ବେଲ ମିଳେ, ସେ ବେଲ କଞ୍ଚା ବେଲ ଫଳକୁ ଆଣିବେ, ତାକୁ ପୋଡ଼ିଦେବେ। ପୋଡ଼ି ଦେଲା ପରେ ସେଇ ବେଲକୁ ଆପଣ 2-2 ଚାମଚ ସକାଳ ସନ୍ଧ୍ୟାରେ ଖାଇବେ। ଆଉ ତା ସହିତ ଆପଣଙ୍କର ଦ୍ୱିପ୍ରହରେ ଯେଉଁ ଖାଇବେ, ଦ୍ୱିପ୍ରହରେ ରାତିରେ ମୁଖ୍ୟ ଖାଦ୍ୟ ପରେ ଆପଣ କ'ଣ କରିବେ ନା, ଗୋଟିଏ ଚାମଚ ଭଜା ଜିରା ଚୋବେଇ ଦେବେ, ଆଉ ଗୋଟେ କପ୍ ଏକଦମ୍ ପତଳା ଘୋଳ ଦହି ପିଇଦେବେ, ୟାକୁ କରନ୍ତୁ। ଆଉ ଏକଦମ୍ ସାଧା ସିଝା ସନ୍ତୁଳା ଖାଇକି ରହିବେ, ଆମିଷ ତେଲ ମସଲା ବଜାର ଖାଦ୍ୟ ତ୍ୟାଗ କରିଦେବେ। ୟାଦ୍ୱାରା ଆପଣଙ୍କୁ ନିଶ୍ଚୟ ଉପକାର ମିଳିବ। ଜୟ ଜଗନ୍ନାଥ।